ଆଜିକି 10-12 ବର୍ଷ ହେଲାଣି ମୋ ଗୋଡ଼ରେ ଗୋଟେ ଏକ୍ସିମା ହେଇଛି। ହ୍ୟାଲୋ ଆଜ୍ଞା ଆଜ୍ଞା। ହଁ 10-12 ବର୍ଷ ହେଲାଣି ମୁଁ ବହୁତ କିଛି ଆୟୁର୍ବେଦିକ ହୋମିଓପାଥି ଏଲୋପାଥି ସବୁ କିଛି କଲିଣି ତଥାପି ସିଏ କମୁନି। ଖାଲି ଗୋଡ଼ରେ ହେଇଛି ସାର? ହଁ ଗୋଡ଼ରେ ମାନେ ଏଇ ଯୋଉ ପାଦ ଉପରଟା ସେଟା କଣ କହୁଛନ୍ତି ପାଦ ଉପରେ। ଆଜ୍ଞା ଆପଣଙ୍କର ଡାଇବେଟିସ ଅଛି? ନାଇଁ ମୋର କିଛି ନାହିଁ, କିଛି ମୋର ଆଉ ଅନ୍ୟ କିଛି ନାହିଁ, କେବଳ ଗୋଟିଏ ଜିନିଷ ଏଇ ଜିନିଷଟା ମୋର। ସାର୍ କ'ଣ କହିବାକୁ ଚାହିଁବେ? ଦେଖନ୍ତୁ ସେ କହିଲେ 10 ବର୍ଷ ଧରି ଏକ୍ଜିମା ଅଛି ବୁଝିପାରିଲେ, ତ ଆମେ ପ୍ରଥମେ ସେ କେସ୍ଟା ଦେଖିବାକୁ ପଡ଼େ କାହିଁକି ଏଇ ଜାଗାରେ ରେମେଡ଼ିସ୍ ବି ଆଉ କିଛି କାମ କରିବେନି ବୁଝିପାରିଲେ, କାହିଁକି ଅଲରେଡ଼ି ଆଉ ସିଏ କହୁଛନ୍ତି ଆମେ ବହୁତ ସାରା ମେଡ଼ିସିନ୍ ଖାଇଦେଲୁ ଏଲୋପାଥିକ ହଉ ଆୟୁର୍ବେଦିକ ହୋମିଓପାଥିକ। ଦେଖନ୍ତୁ ମ୍ୟାଟର କରୁନି ସେଇଟା, ଯଦି ଆପଣ ପରଫେକ୍ଟ ମେଡ଼ିସିନ ଯଦି ଖାଉଛନ୍ତି ତ ଡେଫିନେଟଲି ଆପଣଙ୍କୁ ଲାଭ ମିଳିବ, ଆଉ ଯଦି ଆପଣ କେଉଁ ବି ସାଇନ୍ସ ଯଦି ପରଫେକ୍ଟ ମେଡ଼ିସିନ ଖାଉନାହାନ୍ତି ଏ ଜେନେରିକ୍ ମେଡ଼ିସିନ ଖାଇଲା ପରେ ଏଇଟା ଗୋଟେ ଖାଇଦେଲେ ସେଇଟା, ତ ସେଇଟାରେ କେବେ ବି ଆପଣ ଲାଭ ହେବନି ବୁଝିପାରିଲେ।